ମୁଁ 2 ଦିନ ତଳେ ଅଶୋକ ଲେଲ୍ୟାଣ୍ଡର ବଡ଼ା ଦୋସ୍ତ ଗାଡ଼ି କିଣିଛି। ଆଚ୍ଛା ଭୁବନେଶ୍ୱରରୁ ମୁଁ ଅନୁଗୁଳ ଧରିକି ଆସୁଥିଲି, ମାଲ ଧରିକି ଆସୁଥିଲି। ତ ମୋତେ ଗାଡ଼ିରେ କିଛି ବାଟ ଆସିଲା ପରେ ଏଇଟା ମୋତେ ଯାନ୍ତ୍ରିକ ତ୍ରୁଟି ଦେଖାଗଲା। ତ ଦେଖାଯିବା ଫଳରେ ଗାଡ଼ିରେ ପଛ ପାଖ ମଝି ଭାଗରୁ ହାଲକା ନିଆଁ ଲାଗିଲା। ତ ଯେହେତୁ ମୁଁ ଗାଡ଼ିରୁ ଓହ୍ଲେଇକି ଦେଖିଲା ବେଳେ ଟୋଟାଲ ନିଆଁ ସବୁଆଡ଼େ ଧରିଦେଲା। ଧରିଦେବା ଫଳରେ ପଛପଟେ ଯେତେ ମାଲ ରଖା ହେଇଥିଲା ସବୁ ନିଆଁ ଲାଗିଗଲା। ତ ମୁଁ ସେଇଠୁ ଟିକେ ଦୂରରେ ରହିକି କିଛି ଲୋକଙ୍କୁ ଗଲି ସହାୟତା ମାଗିବା ପାଇଁ। ତାଙ୍କମାନଙ୍କୁ ଡାକିକି ସାଙ୍ଗରେ ଆଣିକି ଫାୟାର ବାଲାକୁ ଫୋନ୍ କରି ତାଙ୍କୁ ଡକେଇ ଗାଡ଼ିକୁ ନିଆଁ ଲିଭେଇ ତାପରେ ପୁଣି ପୋଲିସଙ୍କୁ ଫୋନ୍ କରି ତାଙ୍କୁ କେତେବେଳର ଘଟଣା ଇଏ? ରାତି ପ୍ରାୟ 1:05 ସମୟ। ଆଚ୍ଛା ଆପଣ କେତେ ଦିନ ହେଲା ଏଇ ଗାଡ଼ିଟା? ଆଜିକି ପ୍ରାୟ 3 ଦିନ। 3 ଦିନ ଗାଡ଼ି ହେଲା। କୋଉଠୁ ଆଣିଥିଲେ ଗାଡ଼ି? ଭୁବନେଶ୍ୱର ଆଣିଥିଲି। ଆଚ୍ଛା ଆଉ କୋଉ କମ୍ପାନୀ ଗାଡ଼ି? ଅଶୋକ ଲେଲ୍ୟାଣ୍ଡର ବଡ଼ା ଦୋସ୍ତ। ଆଚ୍ଛା ଆଚ୍ଛା। ତାକୁ ଫୋନ୍ କଲେ ଏକୁଟିଆ ଅଛି ଜଙ୍ଗଲ ଝାଡ଼ି ଭିତରେ ଜାଗାଟା ରାତି ହେଇଯାଇଥିଲେ କିଛି ରେସ୍ପନ୍ସ ନାହିଁ ସାର୍ ଟିକେ ଦେଖନ୍ତୁ କିଛି କର ଆଉ ଏପଟେ ମାନେ କ'ଣ କହିଲେ ନୂଆ